ହାଏ, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭରେ। ଆପଣମାନେ ସମସ୍ତେ BSKY କାର୍ଡ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କାର୍ଡ ନିହାତି ଭାବରେ ଜାଣିଥିବେ, ଏମିତିକି ବହୁତ ଲୋକ ପାଖରେ ମଧ୍ୟ ଏ କାର୍ଡ ବି ଥାଇପାରେ। କିନ୍ତୁ ଏଇ କାର୍ଡକୁ ନେଇ ବହୁତ ସାରା କ୍ୱେଶ୍ଚନ୍ ବା ବହୁତ ସାରା କମେଣ୍ଟ ଆସିଲା, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି କି ଯେଉଁ କାର୍ଡ ରହିଛି ସେ କାର୍ଡରେ କେଉଁମାନଙ୍କର ଲିଷ୍ଟରେ ନାମ ଅଛି, ବା ଆମେ କହିପାରିବା ସେ କାର୍ଡରେ କେତେ ଜଣଙ୍କ ଫ୍ୟାମିଲିରେ ଧର 4-5 ଜଣ ରହିଛନ୍ତି, କେଉଁମାନଙ୍କର ସେମାନଙ୍କର ନାମ ରହିଛି, ବା ନୂଆ ନାମ ଆମେ ସେଥିରେ କିପରି ଯୋଡ଼ିବା, ଏଥିରେ ବାଲାନ୍ସ କିପରି ଆମେ ଚେକ୍ କରିପାରିବା, ଯାହା ବିଷୟରେ ପୁରା ଡିଟେଲରେ ମୁଁ ଆପଣଙ୍କୁ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆମେ ଜାଣିନେବା ଆପଣଙ୍କ ପାଖରେ ଯଦି କାର୍ଡଟି ରହିଛି ଏ କାର୍ଡରେ ଆପଣ ବାଲାନ୍ସ କିପରି ଚେକ୍ କରିବେ। ତେବେ ଏଥିପାଇଁ ସରକାରଙ୍କ ଦ୍ୱାରା ଏକ ୱେବସାଇଟ୍ ଜାରି ହୋଇଛି, ଯାହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ସେ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ୱେବସାଇଟ୍ ଓପନ୍ ହୋଇଯିବ। ସେଇ ୱେବସାଇଟ୍ରେ ଆପଣ ଦେଖିପାରିବେ ନୋ ୟୋର୍ କାର୍ଡ ବାଲାନ୍ସ ଲେଖା ହୋଇଥିବ, ତାରି ପରେ କ୍ଲିକ୍ କରିକି ଆପଣ ନିଜର ଯେଉଁ କାର୍ଡ ରହିଛି BSKY କାର୍ଡ ତାର ନମ୍ବର ଦେଇପାରିବେ, କିମ୍ବା ରାସନ କାର୍ଡ ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କଲେ ଆପଣ ଆରାମସେ ତାର ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ତେବେ ଇଏ ତ ରହିଲା ବାଲାନ୍ସ ଆପଣ ଜାଣିପାରିଲେ କିପରି ଦେଖିବେ। ଯଦି ଆପଣ ଭାବୁଥିବେ କି ଆମର ପାଖରେ ଯେଉଁ କାର୍ଡଟି ରହିଛି ସେ କାର୍ଡରେ କେତେ ଜଣଙ୍କର ନାମ ଅଛି, ବା ଆମେ କେଉଁମାନେ ଏଥିରେ ଚିକିତ୍ସାର ଲାଭ ପାଇପାରିବା, ତେବେ ଜାଣନ୍ତୁ ତାର ଲିଷ୍ଟ ଦେଖିବା ପାଇଁ ସରକାରଙ୍କ ତରଫରୁ କୌଣସି ୱେବସାଇଟ୍ରେ ସେମିତି କିଛି ନାହିଁ, କିନ୍ତୁ ଯେଉଁଟାକି ତାହା ମଧ୍ୟ ସଫାସଫା ବି ଲେଖା ରହିଛି। ଧରାଯାଉ ଆପଣଙ୍କ ରାସନ କାର୍ଡରେ ଫ୍ୟାମିଲିରେ 5 ଜଣ ରହୁଛନ୍ତି, ଆଉ ରାସନ କାର୍ଡରେ ମଧ୍ୟ 5 ଜଣଙ୍କର ଲିଷ୍ଟରେ ନାମ ଅଛି, ତାହେଲେ ଜାଣନ୍ତୁ ଯେତେ ଜଣଙ୍କର ରାସନ କାର୍ଡ ରହିଛି ବା ରାସନ କାର୍ଡରେ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସେଇମାନଙ୍କର ଅଲରେଡ଼ି BSKY କାର୍ଡ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ରହିବ। କାହିଁକି ନା ରାସନ କାର୍ଡ ଥ୍ରୁରେ ଇଏ କାର୍ଡଟି ହୋଇଛି, ତେଣୁକରି ରାସନ କାର୍ଡରେ ନାମ ଅଛି ମାନେ ଆପଣଙ୍କର ହେଇଗଲା କ'ଣ, ଯେଉଁଟାକି BSKY କାର୍ଡ, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ଆପଣଙ୍କର ମିଳିଗଲା। ପ୍ଲସ୍ ଆଉ ଏକ ଯେଉଁଟାକି ଆମେ ନୂଆ ନାମ ଏଥିରେ କିପରି ଯୋଡ଼ିବା, ଧରାଯାଉ ଆମ କାର୍ଡ 2-3ଟା ଆମ ପାଖରେ ଅଛି 2-3 ଜଣଙ୍କର, ତେବେ ଆମେ ନୂଆ ନାମ କିପରି ଯୋଡ଼ି ପାରିବା। ବହୁତ ଲୋକ ଭାବୁଛନ୍ତି ଅଧ୍ୟ ଅନଲାଇନ୍ରେ କିଛି ତାର ଅଛି ଫର୍ମ ଫିଲ୍ଅପ୍ କରିବା, ବା ଆମେ ଅନଲାଇନ୍ ଦୋକାନକୁ ଯାଇ ମଧ୍ୟ କରିଦେବା, ତେବେ ସେମିତି କିଛି ନୁହେଁ। ଆପଣଙ୍କୁ ଏଥିପାଇଁ ରାସନ କାର୍ଡରେ ନାମ ଯୋଡ଼ିବାକୁ ପଡ଼ିବ, ଯେହେତୁ ଇଏ ଜିନିଷଟି ରାସନ କାର୍ଡ ଥ୍ରୁ ରହୁଛି, ତେଣୁକରି ଫାର୍ଷ୍ଟ ଅଫ୍ ଅଲ୍ ଆପଣ ରାସନ କାର୍ଡକୁ ଯାଆନ୍ତୁ, ରାସନ କାର୍ଡରେ ଆପଣଙ୍କର ରାସନ କାର୍ଡରେ ନାମ ଯୋଡ଼ନ୍ତୁ। ଯଦି 2 ଜଣଙ୍କର ଥିବ 3 ଜଣ ଚାହୁଁଛନ୍ତି, ତାହେଲେ 3 ଜଣଙ୍କ ରାସନ କାର୍ଡରେ ନାମ ଯୋଡ଼ନ୍ତୁ, ଅଟୋମେଟିକ କାର୍ଡରେ ମଧ୍ୟ ନାମ ଯୋଡ଼ା ହୋଇଯିବ। ତେବେ ଇଏ ଥିଲା କିଛି ଡିଟେଲ ଅପଡେଟ୍ ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ବନ୍ଧୀୟ। ତେବେ ଯଦି ଆଉ କିଛି ବି ଡାଉଟ୍ ଥିବ ତେବେ ନିହାତି କମେଣ୍ଟ କରନ୍ତୁ, ତା ବିଷୟରେ ମୁଁ ଭିଡ଼ିଓ ଆଣିବା ପାଇଁ ନିହାତି ଭାବେ ଚେଷ୍ଟା କରିବି। ତେବେ ଆପଣମାନଙ୍କର ଏଇ କାର୍ଡ ଅଛି କି ନାହିଁ ତାହା ବି ନିହାତି କମେଣ୍ଟ କରିକି ଜଣାଇଦେବେ।